ଏବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଆଉ ମତ। ବର୍ତ୍ତମାନ ଯେଉଁମାନେ ଏମଏଲଏ ହେଲେ ସେ ତାଙ୍କର କେମିତି ଶାସନ ରୋଡ଼ିକି ବଞ୍ଚାଇ ରଖିବାକୁ ଯାଇ ଲୋକଙ୍କର କିଛି କାମ ହେବା ତାଙ୍କର ଚିନ୍ତା ନାହିଁ। କେଉଁ କଳେ ବଳେ କୌଶଳ କେମିତି ତାଙ୍କର ଶାସନଟାକୁ କରାୟତ କରିବେ ସେଇମାନଙ୍କ ଚିନ୍ତା। ଆଉ ଲୋକ ଆମର ତ ଏମଏଲଏକୁ ଆମେ ଦିନ ଆମ ପିଲା ଅଛୁ ଆମେ ତ ଇଲେକ୍ସନ୍ ଦିନ ଆମେ ଦିନେ ଏମଏଲଏକୁ ଦେଖିନୁ। ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ଶତ ପ୍ରତିଶ୍ରୁତି ହେଉଛି ସବୁ ମିଛ କଲା କହିଲା ବେଳେ ଗୋଟା କଥା କହୁଛନ୍ତି କିଛି ନାହିଁ ସବୁ ବେକାର କେନ୍ଦ୍ରାପଡ଼ାରେ କ'ଣ କିଛି ନାହିଁ। ଆପଣ ଦେଖିବେ କେନ୍ଦ୍ରାପଡ଼ା ଟାଉନ୍ରେ ଗୋଟେ ମେଡ଼ିକାଲ ଥିଲା ଲକ୍ଷେ ଲୋକ ତା ଦେହରେ ଉପକୃତ ହେଉଥିଲେ ସେ ମେଡ଼ିକାଲକୁ ଆପଣ ନେଇକି ଗଲେ ଜିଲ୍ଲା ହେଡ଼କ୍ୱାର୍ଟର ବାହାରକୁ ନେଇଗଲେ ଏଠି ଲକ୍ଷାଧିକ ଲୋକ ହଇରାଣ ହେଉଛନ୍ତି। ସରକାର କହୁଛନ୍ତି ହଁ କରିବେ ଆଜି କି ବର୍ଷେ ବିତିଗଲାଣି ତାକୁ କରୁନାହାନ୍ତି। ଆମର ବିକାଶ ନ ହେବାର କାରଣ ହେଉଛି ବାହାର ଷଣ୍ଢ ଆସି ଏଠି ଯେଉଁ ରାଜୁତ କରିବା ସେମାନଙ୍କର ଘରଦ୍ୱାର କିଛି ଏଠି ନାହିଁ ସେମାନେ ଆସିଲେ କୁଣିଆ ଭଳିଆ ମାନେ ତାଙ୍କୁ ମାନେ ଘର ଜୁଆଁ ଭଳିଆ ଆସୁଛନ୍ତି ଏଠି ଇଲେକ୍ସନ୍ ଲଢ଼ିଲେ ଜିତିଲେ ମଧ୍ୟ ସିଏ ତାଙ୍କର କଟକ ଭୁବନେଶ୍ୱରରେ ବସିଲେ। ଏଠି କେବଳ ଲୋକଙ୍କୁ ବିଭିନ୍ନ ସମୟରେ ସ୍ୱପ୍ନ ଦେଖାଯାଇଛି ଏବଂ ସେ ସ୍ୱପ୍ନରେ ବିଭୋର ହୋଇ ଲୋକ ଗୋଟେ ପରେ ଗୋଟେ ଭୋଟ୍ ଦେଇ ଚାଲିଛନ୍ତି ସରକାର ଉପରେ ସରକାର ଗଢ଼ି ଚାଲିଛି କିନ୍ତୁ କେନ୍ଦ୍ରାପଡ଼ା ଯେଉଁ ତିମିରେକୁ ସେହି ତିମିରେ ରହିଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।